ବିଗିଡ଼ିଲା କମଲ ହାସନଙ୍କ ସ୍ୱାସ୍ଥ୍ୟାବସ୍ଥା। ପେଟ ଯନ୍ତ୍ରଣା ପରେ ବିଳମ୍ବିତ ରାତିରେ ହସ୍ପିଟାଲରେ ଭର୍ତ୍ତି। ବଲିଉଡ୍ ତଥା ସାଉଥ୍ ଅଭିନେତା କମଲ ହାସନଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଛି। କୁହାଯାଉଛି ଯେ ଗତକାଲି ବିଳମ୍ବିତ ରାତିରେ ତାଙ୍କର ବହୁତ ଜୋରରେ ପେଟ ଯନ୍ତ୍ରଣା ହୋଇଥିଲା। ଏହାପରେ ହାସନଙ୍କୁ ତୁରନ୍ତ ଚେନ୍ନାଇର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଅଭିନେତାଙ୍କୁ ଆଜି ହସ୍ପିଟାଲରୁ ଡିସଚାର୍ଜ କରାଯାଇଛି। ତେବେ ଏ ନେଇ ହସ୍ପିଟାଲ ପକ୍ଷରୁ କୌଣସି ଅଫିସିଆଲ ବୟାନ ଜାରି କରାଯାଇ ନାହିଁ। ଅଭିନେତାଙ୍କୁ ରୁଟିନ୍ ଚେକଅପ୍ ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ଆଜି ତାଙ୍କୁ ଘରକୁ ଅଣାଯାଇଛି। କମଲ ହାସନ ବର୍ତ୍ତମାନ ନିଜ ଅପକମିଂ ଫିଲ୍ମ ଇଣ୍ଡିଆନ୍ 2 ଏବଂ ରିଆଲିଟି ଶୋ ବିଗ୍ ବସ୍ ତାମିଲର ସୁଟିଂ କରୁଛନ୍ତି। ସେ 2024ର ଲୋକସଭା ନିର୍ବାଚନ ପୂର୍ବରୁ ଦଳୀୟ କାର୍ଯ୍ୟରେ ମଧ୍ୟ ବ୍ୟସ୍ତ ଅଛନ୍ତି। କମଲ ସୁଟିଂ ଏବଂ ଟ୍ରାଭେଲିଂରେ ବହୁତ ବ୍ୟସ୍ତ ରହିଛନ୍ତି। ଏହି ଥକାପଣ ଯୋଗୁଁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଛି। ହାସନଙ୍କୁ ପ୍ରଥମେ ଅସ୍ଥିର ଲାଗିଥିଲା ଏବଂ ପରେ ପରେ ତାଙ୍କୁ ଜ୍ୱର ଆସିଥିଲା। ଏହାପରେ ତାଙ୍କୁ ତୁରନ୍ତ ଚିକିତ୍ସା ପାଇଁ ଘରୋଇ ହସ୍ପିଟାଲ ନିଆଯାଇଥିଲା। ବ୍ୟୁରୋ ରିପୋର୍ଟ, ଶ୍ରଦ୍ଧାଞ୍ଜଳି ଟିଭି।